ଅଗଷ୍ଟ 15 ଅତିଥିମାନଙ୍କୁ ମୋର ଏ ସାହିର ଗୁରୁଜନ ମଣ୍ଡଳୀ ମୋର ମାଆମାନେ ମୋର କୁନି କୁନି ପିଲାମାନେ ଓ ଅତିଥିମାନଙ୍କୁ ସମସ୍ତଙ୍କୁ ମୁଁ ମୋର ତରଫରୁ କୃତଜ୍ଞତା ଜ୍ଞାପନ କରୁଛି। ମୋର ବିଶେଷ କିଛି କହିବାର ନାହିଁ, ଗୋଟିଏ କଥା, ଦେଶ ସ୍ୱାଧୀନତା ବଡ଼ ବଡ଼ ମହାପୁରୁଷମାନେ ଯୋଦ୍ଧାମାନେ ଆଜି ଦେଶ ପାଇଁ ବଳିଦାନ ଦେଇଛନ୍ତି। January 26, August 15 ଏଇ ଯେଉଁ ସ୍ୱାଧୀନତା ବହୁତ ଲୋକ ତା'ର ବଳିଦାନ ଦେଇଛନ୍ତି ଆମର ବଡ଼ ମହାପୁରୁଷମାନେ। ଏ ଅଞ୍ଚଳର ଯେଉଁ ଗୁରୁଜନମାନେ ୟଙ୍ଗ ମାସ ଆଉ ଯେଉଁ କ୍ଲବ୍ର ଯେଉଁମାନେ ପ୍ରତ୍ୟେକ ବର୍ଷ ଏଠି କାର୍ଯ୍ୟକ୍ରମ କରନ୍ତି ତାଙ୍କୁ ବି ମୁଁ ଧନ୍ୟବାଦ ଦେଉଛି। ମୋର ସାନ ଭାଇ ମୁନା ସାହ ମୁନା ଅନ୍ୟମାନେ ସବୁ ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ମୁଁ ବି ତାଙ୍କୁ ଭଗବାନ ଗୋଟେ ନିକଟରେ ପ୍ରାର୍ଥନା କରୁଛି ସମସ୍ତଙ୍କର ଭଲ ଚଳପଥ ମଙ୍ଗଳ ହେଉ। ଏଇ ଅଞ୍ଚଳର ଯିଏ କର୍ପଟର ଠିଆ ହେଇଥିଲେ ବଡ଼ ଭଉଣୀ ସୁନିତା ଆପା ତାଙ୍କୁ ବି ମୁଁ ମୋର ନମସ୍କାର ଜଣାଉଛି। ଏ ଅଞ୍ଚଳର ଉତ୍ତର ଭୁବନେଶ୍ୱର ଭୁବନେଶ୍ୱର ଜିଲ୍ଲା ଖୋର୍ଦ୍ଧାର ଏବଂ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ନୋମିନୀ ଶ୍ରୀ ସୌଭାଗ୍ୟ ଲକ୍ଷ୍ମୀ ଦାସକୁ ତାଙ୍କୁ ବି ମୁଁ ମୋର କୃତଜ୍ଞତା ଜଣାଉଛି। ଏ ଅଞ୍ଚଳର ଆଉ ଯେଉଁମାନେ ଗୁରୁଜନ ଲୋକ ରହିଲେ ତାଙ୍କୁ ବି ମୁଁ ମୋର ପ୍ରତ୍ୟେକ ମାନେ ସ୍ୱାଗତ ତାଙ୍କୁ ସମ୍ବର୍ଦ୍ଧନା ଜଣାଉଛି। କିନ୍ତୁ ମୋର କହିବାର କଥା, ସମସ୍ତେ ଏଇ ଅଗଷ୍ଟ January 26, August 15 ସମସ୍ତେ ଆମେ ଆଜି ପାଳନ କରୁଛୁ। ଆମ ଦେଶର ଯବାନମାନେ ଏ ତିରଙ୍ଗା ପତାକାର ଆମର ଭାରତବର୍ଷର ଗୌରବ, ତାହା ପାଇଁ ବି ଗର୍ବ, ଆମର ଓଙ୍କାର ଭାରତବର୍ଷ ଭାରତ କେମିତି ଅଖଣ୍ଡ ରହୁ। ଆମ ଦେଶ ଆଗ ଅପେକ୍ଷା ବହୁତ ଭାରତବର୍ଷ ଆଜି ମୋଦିଜୀଙ୍କ ନେତୃତ୍ୱରେ ଯେଉଁ ଅଖଣ୍ଡ ଭାରତ ଯୁଦ୍ଧ କାର୍ଗିଲ ହେଉ ଅନ୍ୟାନ୍ୟ ହେଉ, ଆମର ଓଡ଼ିଆ ଯବାନ ଏବେ ନିକଟରେ ଜଣେ ଶହୀଦ ହୋଇଯାଇଛନ୍ତି, ତାଙ୍କ ପାଇଁ ମୁଁ ବି ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି। ସେ ବି ଆମ ସାଙ୍ଗରେ ସଦାବେଳେ ତାଙ୍କ ପରିବାର ସମସ୍ତେ ଯବାନ ସହିତ ଶୁଭକାମନା ପାଇଁକି ତାଙ୍କୁ ମୁଁ ମୋର ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି ସମ୍ବନ୍ଧିକାର। କିନ୍ତୁ ଆମର ଯେଉଁମାନଙ୍କର ଏଇ ଛୋଟ ପିଲାଙ୍କର ଭବିଷ୍ୟତ, ଯେଉଁମାନେ ପିଲାର ପାଠ ପଢ଼ୁଛନ୍ତି, ସେମାନେ ସଦାବେଳେ ଏକତା ରଖିବେ ଯେମିତି ଆମ ଭାରତବର୍ଷ ଆମ ଓଡ଼ିଶା ଆଜି ଆମର 10 ନମ୍ବର 5 ନମ୍ବର ୱାର୍ଡ଼ର ଯେମିତି ଗର୍ବ ଗୌରବ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ କଲେ ଅନ୍ୟାନ୍ୟ ପଲି ପିଲାମାନେ କଲେ, ସେମାନଙ୍କୁ ବି ମୁଁ ମୋର ତାଙ୍କର ଯାହା ନାଚ ଗୀତର ଯେଉଁ କୌଣସି ଜିନିଷ ଦରକାର ମୋତେ ବି ଯଦି କିଛି କହିବେ ମୁଁ ମୋ ତରଫରୁ ଯାହା କରିବା କଥା ମୁଁ ତାଙ୍କୁ ସହଯୋଗ ପୂର୍ଣ୍ଣ ମାତ୍ରାରେ କରିବି। ଏତିକି କହିକି ମୁଁ ମୋର ବକ୍ତାକୁ ଶେଷ କରୁଛି।